ଜୟ ଜଗନ୍ନାଥ। 78ତମ ସ୍ୱାଧୀନତା ଦିବସ ଅବସରରେ ଆଥିରି ବ୍ଲକ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଏହି ସ୍ୱତନ୍ତ୍ରତା ଦିବସରେ ଆଜି ଆଥିରି ଷ୍ଟାଡିୟମରେ ଆୟୋଜିତ ହୋଇଛି। ଛାତ୍ରଛାତ୍ରୀମାନଙ୍କର ଭିତରେ ବହୁ ସଂଖ୍ୟାରେ ସ୍କୁଲ ଓ କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନମାନ ଭାଗ ନେଇଛନ୍ତି। ତାଙ୍କୁ ଉତ୍ସାହିତ କରିବା ପାଇଁ ଷ୍ଟାଡିୟମ ଚାରିପଟେ ଗ୍ୟାଲେରୀ ସହିତ ବହୁତ ଲୋକ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଜିର ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ମାଥିଲି ବ୍ଲକର MLA ଶ୍ରୀଯୁକ୍ତ ମଙ୍ଗୁଖିଲ ଉତ୍କଳନ କରିସାରିଛନ୍ତି ଏବଂ ପ୍ୟାରେଡକୁ ପରିଭ୍ରମଣ କରିସାରିଛନ୍ତି। ଆଉ କିଛି ସମୟ ପରେ ପ୍ୟାରେଡରେ ସବୁ ଛାତ୍ରଛାତ୍ରୀମାନେ ଭାଗ ନେବେ ଏବଂ ତାଙ୍କର ଯେଉଁ ଏବେ ଆରମ୍ଭ ହେଇଗଲାଣି। ଦେଖନ୍ତୁ ସୁନ୍ଦର ପିଲାମାନେ ମଞ୍ଚ ସମ୍ମୁଖରେ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଡ୍ରମର ତାଳେ ତାଳେ ଭଳି ହାତକୁ ହାତ ଗୋଡ଼କୁ ଗୋଡ଼ ମିଶି ଲେଫ୍ଟ ରାଇଟ୍ କରି ଚାଲିବା ଆରମ୍ଭ କରିଛନ୍ତି। ପାଗ କୋହଲା ହୋଇଛି, ଯାହାଫଳରେ ପରିବେଶ ଅତି ସୁନ୍ଦର ଭାବେ ହୋଇଛି। ବହୁତ ସୁନ୍ଦର ପ୍ୟାରେଡ୍ ପିଲାଙ୍କ ଦ୍ୱାରା ଆୟୋଜିତ ହୋଇଛି। ଦୀର୍ଘ 3-4 ଦିନ ପରିଶ୍ରମ ପରେ ଆଜି ମଞ୍ଚ ସମ୍ମୁଖରେ ସେମାନେ ଅଗ୍ରସର ହେଉଛନ୍ତି। ମୁଖ୍ୟ ଅତିଥିଙ୍କର ଅଭିନନ୍ଦନ ଜଣାଉଛନ୍ତି। ଏହି ପ୍ୟାରେଡ୍ ଟିକିଏ ଉତ୍ସାହ ବଢ଼ାଇବା ପାଇଁ ଛୋଟ କୁଇଜ୍ ପ୍ରତିଯୋଗିତା ଚାଲିଛି, ଯେଉଁଥିରେ ବିଭିନ୍ନ ପ୍ରଶ୍ନ ପଚରାଯାଇ ତିନି ପିଲାଙ୍କୁ ପୁରସ୍କାର ଦିଆଯାଉଛି। ଆଉ ଛାତ୍ରଛାତ୍ରୀମାନେ ବହୁତ ଖୁସି ଆଉ ଉତ୍ସାହିତ ଅଛନ୍ତି ଏହିଭଳି ପୁରସ୍କାର ପାଇବା ପାଇଁ। ଧନ୍ୟବାଦ ଦେଇ ମାଥିଲି ବ୍ଲକ ପ୍ରଶାସନ, IAC ସାର୍ ଏବଂ MLA ସୁନ୍ଦର ପରିବେଶ।